କରୋନା ସହ ମୁକାବିଲା କରିବାକୁ ନେଇ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏହି କ୍ରମରେ ବାଲୁଗାଁ ଏନ୍ଏସି ଓ ଚିଲିକା ତହସିଲ ପ୍ରଶାସନ ମାସ୍କ ନ ପିନ୍ଧିଥିବା ଅଭିଯୋଗରେ 32 ଜଣଙ୍କଠୁ ଜରିମାନା ଆଦାୟ କରିଛି। ଗତକାଲି ପୂର୍ବାହ୍ନ 10ଟା ସମୟରେ ବାଲୁଗାଁ ଗାନ୍ଧୀ ଛକ ନିକଟରେ 32 ଜଣଙ୍କଠାରୁ 6400 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହି ଜରିମାନା ଆଦାୟ ସମୟରେ ଉପସ୍ଥିତ ରହିଥିଲେ ଚିଲିକା ତହସିଲଦାର ଅପର୍ଣ୍ଣା ଭୋଇ, ବାଲୁଗାଁ ରାଜସ୍ୱ ନିରୀକ୍ଷକ ଅଧିକାରୀ, ଏନ୍ଏସିର ଟ୍ୟାକ୍ସ କଲେକ୍ଟର ସାମନ୍ତ ଅନନ୍ତ ପଟ୍ଟନାୟକ। ପ୍ରତିଦିନ ତହସିଲଦାରଙ୍କ ଉପସ୍ଥିତିରେ ଏପରି ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯିବା ନେଇ ସୂଚନା ମିଳିଛି। ମାସ୍କକୁ ବାଧ୍ୟତାମୂଳକ କରିବା ପାଇଁ ତହସିଲଦାର ପରାମର୍ଶ ଦେଇଛନ୍ତି। ଅପରପକ୍ଷରେ ଗତକାଲି ଖୋର୍ଦ୍ଧା ପୋଲିସ ଓ ବାଲୁଗାଁ ଥାନା ତରଫରୁ କରୋନା ସଚେତନତା କରାଯିବା ସହ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ବାଲୁଗାଁ ଗାନ୍ଧୀ ଛକ, ଉମା ମହେଶ୍ୱର ମନ୍ଦିର ନିକଟ ଓ ନାଭାଲ ଫାଣ୍ଡି ନିକଟରେ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟରେ ଯୋଗ ଦେଇଥିଲେ Khordha additional SP Mayadhar Sethi, additional SP KB Jena, DSP Satish Chandra Padhi, DSP Om Prakash Patra, Balugaon SDPO SK Das, Balugaon ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।